ସ୍ଥାନୀୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିଶକ୍ତି ଭବନରେ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରଭାତୀଙ୍କ ସଂଯୋଜନାରେ ରାଷ୍ଟ୍ରୀୟ କୃଷକ ସଂଘ ରାଷ୍ଟ୍ରୀୟ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ଦେବାକୁ ରାଜଯୋଗିନୀ ପ୍ରଭାତୀ ପ୍ରକାଶ କରିଥିଲେ ଯେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମକୁମାରୀ ମୁଖ୍ୟାଳୟ ମାଉଣ୍ଟ ଆବୁ ତରଫରୁ ସର୍ବଭାରତୀୟ ସ୍ତରରେ ଜାତୀୟ କୃଷକ ଦିବସରେ ସମାଜ ତଥା ରାଷ୍ଟ୍ରର ଅନ୍ନଦାତା କୃଷକ ଭାଇଙ୍କୁ ଶାଶ୍ୱତ ଯୌଗିକ କୃଷି ସମ୍ବନ୍ଧୀୟ ଉପାଦେୟ ତଥ୍ୟ ପ୍ରଦାନ କରିବା ସହିତ ସେମାନଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇ ସମ୍ମାନିତ କରିବା ଉଦ୍ଦେଶ୍ୟ ବ୍ରହ୍ମକୁମାରୀ ବ୍ରହ୍ମପୁର ସବ୍ ଜୋନ୍ ତରଫରୁ ଗଞ୍ଜାମ ଓ ଗଜପତି ଜିଲ୍ଲାର ସମସ୍ତ ସେବା କେନ୍ଦ୍ରରେ ଏହି ଉତ୍ସବ ପାଳିତ ହେଉଛି। ଆଜି ଆମ କୃଷି ଓ କୃଷକ ଅନେକ ସମସ୍ୟା ଦେଇ ଗତି କରୁଛି। ପ୍ରାକୃତିକ ଦୁର୍ବିପାକ, ରାସାୟନିକ ସାର ଓ କୀଟନାଶକର ପ୍ରୟୋଗ ଭଳି ବ୍ୟୟବହୁଳ କୃଷି ପଦ୍ଧତି ଆମ ପରିବେଶର କ୍ଷତି କରିବା ସହିତ ଆମ କୃଷକ ଭାଇଙ୍କ ଆର୍ଥିକ ମେରୁଦଣ୍ଡକୁ ଭାରାକ୍ରାନ୍ତ କରୁଛି। ରାଜଯୋଗର ପ୍ରୟୋଗ ତଥା ଜୈବିକ କୃଷି ପଦ୍ଧତିର ସଫଳ ପ୍ରୟୋଗରେ ବିଗତ 2 ଦଶନ୍ଧି ଧରି ବ୍ରହ୍ମକୁମାରୀ ମାଉଣ୍ଟ ଆବୁର କୃଷି ଓ ଗ୍ରାମ ବିକାଶ ବିଭାଗର ଗବେଷଣାର ସଫଳ ରୂପାୟନ ହେତୁ ଆଜି ସାରା ଭାରତରେ 2000 କୃଷକ ଜୈବିକ ଖତ ଓ ରାଜଯୋଗର ପ୍ରୟୋଗ ପାଇଁ ରାସାୟନିକ ସାର ବିନା ସଫଳତାର ସହିତ ଉତ୍ପାଦନ କରି ନିଜର ତଥା ପରିବେଶର କଲ୍ୟାଣ କରିପାରୁଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆସିକା ବ୍ଲକର କୃଷି ପରିଚାଳନା ପ୍ରବନ୍ଧକ ଅଧିକାରୀ ବସନ୍ତ କୁମାର ଦେଓ ଯୋଗଦେଇ କୃଷି କ୍ଷେତ୍ରରେ ସାର ପ୍ରୟୋଗ କରିଥିଲେ। କୃଷି କ୍ଷେତ୍ରରେ ସାର ପ୍ରୟୋଗ ପ୍ରଣାଳୀ, କୃଷି ଉତ୍ପାଦନ ବୃଦ୍ଧି ପଦ୍ଧତି ଏବଂ ସରକାରଙ୍କ ଉନ୍ନୟନ ଯୋଜନାର ସଫଳ ରୂପାୟନ ଦ୍ୱାରା କୃଷି ଓ କୃଷକର ସମୃଦ୍ଧି ସମ୍ପର୍କରେ ଅନେକ ଉପାଦେୟ ତଥ୍ୟ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ କୃଷକ ଭାଇମାନେ ପ୍ରତ୍ୟକ୍ଷ ପ୍ରଶ୍ନ ଉତ୍ତର ମାଧ୍ୟମରେ ଅନେକ ସମସ୍ୟାର ସରଳ ସମାଧାନ ପ୍ରାପ୍ତ କରିଥିଲେ। କାର୍ଯ୍ୟକ୍ରମରେ ସୁରଭି ଆଉଟଲେଟ୍ ତରଫରୁ ଉନ୍ନତ ମାନର କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଶାନ୍ତିଶକ୍ତି ଭବନଠାରେ ହୋଇଥିଲା। ପରିସ୍ଥିତି କୃଷକ ଭାଇମାନେ ଉପସ୍ଥିତ କୃଷକ ଭାଇମାନେ ଯନ୍ତ୍ରପାତିଗୁଡ଼ିକର ପ୍ରୟୋଗ ବିଧି ଆଗ୍ରହ ସହକାରେ ପଚାରି ବୁଝିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜଯୋଗିନୀ ସୁଜ୍ଞାନୀ ଉପସ୍ଥିତ କୃଷକ ଭାଇମାନଙ୍କୁ ବ୍ୟସନ ମୁକ୍ତ ରହି ଶାଶ୍ୱତ ଯୌଗିକ କୃଷି ପଦ୍ଧତି ନିଜ ନିଜ କୃଷି କ୍ଷେତ୍ରରେ ନିଜ ନିଜ କୃଷି କ୍ଷେତ୍ରରେ ପ୍ରୟୋଗ କରିବା ନିଜ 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 କୃଷି କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଶପଥ କରାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ରମ ଶେଷରେ ଗଞ୍ଜାମ ଜିଲ୍ଲାରେ ଶାଶ୍ୱତ ଯୋଗ ପଦ୍ଧତିର ପ୍ରୟୋଗ କରି ପ୍ରଥମ ସ୍ଥାନ ଅଧିକାର କରିଥିବା ସଫଳ ଫୁଲ ଚାଷୀ ବ୍ରହ୍ମାକୁମାର ଲକ୍ଷ୍ମୀନାରାୟଣ ଭାଇଙ୍କୁ ମୁଖ୍ୟ ଅତିଥି ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ବ୍ରହ୍ମାକୁମାର ସତ୍ୟପ୍ରିୟ କାର୍ଯ୍ୟକ୍ରମ ପରିଚାଳନା ସତ୍ୟପ୍ରିୟ ବ୍ରହ୍ମାକୁମାର ସତ୍ୟପ୍ରିୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାର ବୁଲୁ ଓ ରାଜୁ ସଙ୍ଗୀତ ପରିବେଷଣ କରିଥିଲେ। ବସନ୍ତ, କାହ୍ନୁ, ମଦନ, ଲୋଚନ, ଯୋଗୀ, ନୀଳିମା, ଆଶା ଏବଂ ସ୍ମିତା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।